ହାଏ ଗାଇଜ୍, ମୁଁ ସନ୍ଦୀପ। ଭିତରକନିକା ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପାର୍ଟ 2 ଦେଖିବା କେମିତି ହେଇଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିତରକନିକାର ଭ୍ୟୁ, ଭିତରକନିକା ନଦୀ କୂଳର ଭ୍ୟୁ କିଛି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବହୁତ କିଛି ଆଗକୁ ଅଛି। ଭିତରକନିକା ଭିତରର ଭ୍ୟୁଜ୍ ଏମିତି କିଛି ରହିଛି। ନଦୀ କୂଳର ଭ୍ୟୁ, ସକାଳର ଭ୍ୟୁ। ବିରଳ ପ୍ରଜାତିର କୁମ୍ଭୀର ଦେଖିବାକୁ ପାଇବେ ଏ ନଦୀ କୂଳରେ। ଏଠି ହରିଣମାନେ ବି ପାଣି ପିଅନ୍ତି ଏଇ ଜାଗାରେ। ଦେଖିପାରୁଥିବେ ସକାଳର ଭ୍ୟୁ, ସୂର୍ଯ୍ୟ କିରଣ ପଡ଼ିଛି, କୁମ୍ଭୀରଟି ଶୋଇଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ସାପ ହରିଣକୁ ଧରି ନେଇଛି, ଦେଖନ୍ତୁ। କୁମ୍ଭୀରଟି ଆମକୁ ଦେଖି ଡରିକି ପଳେଇଲା ପାଣି ଭିତରକୁ। ଆମେ ଯାଉଥିଲୁ ତା ପାଖକୁ। ଏଠି ଆଉ ଗୋଟେ କୁମ୍ଭୀର ଶୋଇଛି। ତା ପାଖକୁ ଯିବାକୁ ଚେଷ୍ଟା କଲୁ, କିନ୍ତୁ କୁମ୍ଭୀରଟି ପଳେଇଲା ଆମକୁ ଦେଖି ଡରି। ଆଉ ଗୋଟେ କୁମ୍ଭୀର ଏ ଡରିକି ପଳେଇ ଯାଉଛନ୍ତି କୁମ୍ଭୀରମାନେ କୁମ୍ଭୀର ପାଖକୁ ଗଲାବେଳୁ। ଆଉ ଗୋଟେ ଛୋଟ କୁମ୍ଭୀର ଦେଖନ୍ତୁ କେମିତି ଶୋଇଛି ଗଛ ଉପରକୁ ଚଢ଼ିକି। ଏମିତି କିଛି ଭ୍ୟୁ ରହିଛି କୁମ୍ଭୀରମାନଙ୍କର। ଆପଣମାନଙ୍କୁ କିଙ୍ଗ ଫିସର ଭ୍ୟୁ ବି ଦେଖାଉଛି, ଯାହାକୁ ଆମେ କହୁଛୁ ମାଛରଙ୍ଗା ଚଢ଼େଇ। ଦେଖୁଥିବେ, କିଙ୍ଗ ଫିସର ବହୁତ ସାରା ଅଛି ଏଠି। ପ୍ରଜାତିର ଆସୁଛନ୍ତି ବାହାର ଦେଶରୁ କିଙ୍ଗ ଫିସର। ଦେଖନ୍ତୁ ଭ୍ୟୁ, ଭିତରକନିକା ଭିତରର ପୁରା ଭ୍ୟୁ ଏମିତି। ସମୁଦ୍ର ଭିତରକୁ ଯିବାକୁ ହେଲେ ଏମିତି ବାଟ ଥାଏ ଟିକେ ଟିକେ। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଗଛ ପାଖରେ ହରିଣମାନେ ପାଣି ପିଉଛନ୍ତି ଆସିକି। ଆପଣମାନଙ୍କୁ ଟିକେ ଦେଖାଯାଉନଥିବ, କାହିଁକିନା ଦୂରରୁ ସୁଟିଂ କରିଛି ଭିଡ଼ିଓଟେ। ଏଇଠୁ ଆପଣ ସମୁଦ୍ର ଭିତରୁ ବାହାରିକୁ ଆସିଲା ପରେ ଏଇଠି ନଦୀ କୂଳ ଭିତରେ ଦେଖୁଥିବେ, ଏଇ ଯେଉଁ ନଦୀ କୂଳରେ ଗଛ ଗୁଡ଼େ ରହୁଛି, ଏଗୁଡ଼ାକ ହେନ୍ତାଳ ଗଛ ରହୁଛି। ଭିତରକନିକାର ଭିତରର ଭ୍ୟୁଜ୍। ଏଇଠି ଆପଣମାନେ ରେଷ୍ଟ କରିବେ। ଏଇଠି ହୋଟେଲ ବି ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟୁଜିୟମ୍ ଅଛି। ଭିତରକନିକା ଭିତରେ ମ୍ୟୁଜିୟମ୍, ସବୁ ପ୍ରକାର କୁମ୍ଭୀରର ମଲା ଶରୀର ଏଠି ଅଛି। ସାପ ବି ଅଛି। ବହୁତ ପ୍ରକାର ପ୍ରାଣୀର ଏଠି ଅଛି। ଆପଣମାନେ ଦେଖିପାରିବେ ଆସିକି ମ୍ୟୁଜିୟମ୍, ଭିତରକନିକା ଭିତରର ମ୍ୟୁଜିୟମ୍। ଏଇଠି 19 ଫୁଟ କୁମ୍ଭୀରର କଙ୍କାଳ ମଧ୍ୟ ରହିଛି। ଏଇଟା ଆପଣମାନଙ୍କର ପାଇଁ ରେଷ୍ଟ ରୁମ୍ ରହିଛି। ଏଇଠି ଆଉ ଏକ ଆଫ୍ରିକାନ କୁମ୍ଭୀର ରହିଛି, ଯାହାକି କାଚ ଭିତରେ ରହିଛି। ଆପଣମାନଙ୍କୁ କିଛିଟା ଦେଖିବାକୁ ଚେଷ୍ଟା କରିଛି। ଏଇଠି ଆପଣମାନଙ୍କ ପାଇଁ ହୋଟେଲର ସୁବିଧା ରହିଛି। ସେ ଆଗ ଯେଉଁ ଦେଖୁଛନ୍ତି, ଏଇଟା ହେଲା ହୋଟେଲ। ଆପଣମାନେ ଲଞ୍ଚ କରିବାକୁ ହେଲେ ଏଇଠି ଆସି ଲଞ୍ଚ କରିପାରିବେ। ଦେଖନ୍ତୁ ମଲ୍ଲି କୁମ୍ଭୀର। ଯଦି ଆପଣମାନେ ଆଗକୁ ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।